ଏହି ଭିଡିଓଟି କେବଳ ଆପଣଙ୍କ ମନୋରଞ୍ଜନ ପାଇଁ କରିଛୁ, ଏହାର ମଜା ନିଅନ୍ତୁ। ଦୟାକରି ଦେହକୁ ନେଇ ମୁଣ୍ଡ ବାହାରି କରିବେ ନାହିଁ, ନହେଲେ ଦେହ ଖରାପ ହେବ। ଧନ୍ୟବାଦ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ମାଉସୀ ପୁଅ ଭାଇ ବିଜୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ବାଳନା ବାଳନା ଆଜ୍ଞା, ହଁ, ଆଜି ଭିଡ଼ିଓର ଟପିକ୍ ହେଉଛି ପ୍ରେମ କେତେ ପ୍ରକାର। ଆଜ୍ଞା, ହଁ, ପ୍ରେମ ହେଉଛି ତିନି ପ୍ରକାର। କ'ଣ କ'ଣ ନା, ଗୋଟେ ହେଉଛି ଖୋଲାଖୋଲି ପ୍ରେମ, ଗୋଟେ ହେଉଛି ଲୁଚାଲୁଚି ପ୍ରେମ, ଆଉ ଗୋଟେ ହେଉଛି ଦେଖାଦେଖି ପ୍ରେମ। ଆଜ୍ଞା, ହଁ, ଯଦି ଆପଣମାନେ ୟାଠୁ ଅଧିକା ବି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଆମକୁ ଜଣାଇ ପାରିବେ। ତ ଏବେ ଚାଲନ୍ତୁ ଆମେ ତିନୋଟି ପ୍ରେମ ବିଷୟରେ ଜାଣିବା। ଆଜ୍ଞା, ପ୍ରଥମେ କଥା ହେବା ଆମେ ଲୁଚାଲୁଚି ପ୍ରେମ ବିଷୟରେ। ଲୁଚାଲୁଚି ପ୍ରେମ କେଉଁ କେଉଁ ଜାଗାରେ ହେଇଥାଏ? ଲୁଚାଲୁଚି ପ୍ରେମ ଆମ୍ବ ଗଛ ମୂଳରେ ହେଇଥାଏ, ଲୁଚାଲୁଚି ପ୍ରେମ କିଆଁବୁଦାରେ ହେଇଥାଏ, ଲୁଚାଲୁଚି ପ୍ରେମ ସୋରିଷ ବାଡ଼ିରେ ହେଇଥାଏ। ତ ଚାଲନ୍ତୁ ଏହାର ତିନୋଟି ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯଦି ଆପଣମାନେ ପ୍ରେମ କରୁଥିବେ ତେବେ ଆମ୍ବ ଗଛ ମୂଳରେ କେମିତି ପ୍ରେମ କରାଯିବ? ସିଏ ଗୋଟେ ଆମ୍ବ ଗଛ ମୂଳରେ ଥିବ ଆଉ ଆପଣ ଗୋଟେ ଆମ୍ବ ଗଛ ମୂଳରେ ଥିବେ। ତ ଆପଣଙ୍କର ଦୁଇଟି ଆଖି ପରସ୍ପରକୁ ଦେଖିଲା ପରେ ସେଇଟା କୁହାଯାଏ ଲୁଚାଲୁଚି ପ୍ରେମ। ଆଉ କିଆଁବୁଦାରେ କେମିତି ପ୍ରେମ ହୋଇଥାଏ ନା, କିଆଁବୁଦାରେ ଯଦି ଆପଣ କିଆଁବୁଦାର ଅଛନ୍ତି ତ ସିଏ ବି ମଧ୍ୟ କିଆଁବୁଦାକୁ ଆସିବ ଆଉ ସେଠି ଆପଣଙ୍କର ପ୍ରେମର ମିଳନ ହୋଇଥାଏ। ତ ତାକୁ କୁହାଯାଏ କିଆଁବୁଦା ପ୍ରେମ। ଆଉ ଗୋଟେ ହେଉଛୁ ସୋରିଷବାଡ଼ିରେ ପ୍ରେମ କେମିତି କରାଯାଏ? ଆଜ୍ଞା, ହଁ, ସୋରିଷବାଡ଼ି ଦେଖିଲେ ସମସ୍ତେ ଖୁସି ହୁଅନ୍ତି କାହିଁକିନା ସୋରିଷର ବାସ୍ନା ଚାରିଆଡ଼କୁ ଖେଳିଯାଏ। ତ ସେଥିପାଇଁ ସୋରିଷବାଡ଼ି ପ୍ରେମ ହେଉଛି ଲୁଚାଲୁଚି ପ୍ରେମ, ବହୁତ ଭଲ ପ୍ରେମ ଜାଗା ଯେଉଁଠି ପ୍ରେମ ସମସ୍ତେ କରିପାରନ୍ତି। ଆଜ୍ଞା, ହଁ, ସୋରିଷବାଡ଼ିରେ ଥରେ କଳିଗଲେ କେହି ଦେଖିପାରନ୍ତିନି, ସେଠି ତୁମେ ଲୁଚାଲୁଚି କ'ଣ ସବୁ ପ୍ରକାର ପ୍ରେମ କରିପାରିବ, ଲୁଚାଲୁଚି ପ୍ରେମ ମଧ୍ୟ କରିପାରିବ। ଆଜ୍ଞା, ହଁ, ଆମର ନେକ୍ସଟ ଟପିକ୍ ହେଉଛି ଦେଖାଦୁଖି ପ୍ରେମ। ଦେଖାଦୁଖି ପ୍ରେମ କେଉଁ ଜାଗାରେ ହେଇଥାଏ ନା, ଦେଖାଦୁଖି ପ୍ରେମ ସ୍କୁଲରେ ହେଇଥାଏ, ଦେଖାଦୁଖି ପ୍ରେମ କଲେଜରେ ହେଇଥାଏ, ଦେଖାଦୁଖି ପ୍ରେମ ବାଟରେ ଘାଟରେ ହେଇଥାଏ। ତ ଏ ତିନୋଟି ଉଦାହରଣ ମୁଁ ଆପଣଙ୍କୁ ବିଶ୍ୱସ୍ତରେ କହିବି। ତ ପ୍ରଥମ ହେଉଛି ସ୍କୁଲ ପ୍ରେମ। ସ୍କୁଲ ପ୍ରେମରେ ଆପଣମାନେ ଜାଣିଥିବେ ସିଏ ଗୋଟେ ବେଞ୍ଚରେ ବସିଥିବ ଆଉ ଆପଣ ଗୋଟେ ବେଞ୍ଚରେ ବସିଥିବେ, ଟିଚର ପାଠ ପଢ଼ାଉଥିବେ ଆଉ ଆପଣ ଦୁହେଁ ଦୁହିଁକୁ ଅନଉଥିବେ, ସିଏ ହେଉଛି ଦେଖାଦୁଖି ପ୍ରେମ। ଆଜ୍ଞା, ହଁ, କଲେଜରେ କେମିତି ପ୍ରେମ ହୋଇଥାଏ ନା, କଲେଜରେ ଆପଣଙ୍କୁ କେହି କହିବା ପାଇଁ ନଥାନ୍ତି, ନା ଗାର୍ଡିଆନ୍ ଥାନ୍ତି ନା ଟିଚର ଥାନ୍ତି, ଆପଣଙ୍କ ମର୍ଜିରେ ଯେଉଁଠି ପାରିଲେ ସେଇଠି ଦେଖାଦେଖି ପ୍ରେମ କରିପାରିବେ। ସିଏ ଗୋଟେ ଗାର୍ଡିଆନ୍ରେ ବସିଥିବ ଆଉ ଆପଣ ଗୋଟେ ଗାର୍ଡିଆନ୍ରେ ବସିଥିବେ, ସିଏ ହଷ୍ଟେଲ ରୁମ୍ରେ ଥିବ, ଆପଣ କଲେଜ ରୁମ୍ରେ ଥିବେ, ଇଏ ହେଉଛି ଦେଖାଦେଖି ପ୍ରେମ ଭିତରେ ଯାଏ। ଆଉ ଗୋଟେ ଦେଖାଦେଖି ପ୍ରେମ କେଉଁଠି ନା ରାସ୍ତାଘାଟରେ, ଆପଣ ଆଜ୍ଞା ଜାଣିଥିବେ ରାସ୍ତାଘାଟରେ ଯିଏ ଯେଉଁ ଝିଅ ଗଲା ଆପଣ ନିହାତି ତାକୁ ଅନେଇଥିବେ, ସିଏ ହେଉଛି ଦେଖାଦେଖି ପ୍ରେମ। ଆଜ୍ଞା, ହଁ, ସିଏ ବି ତୁମକୁ ଅନେଇବ ଓ ଆପଣ ତାକୁ ବି ଅନେଇବେ, ତ ତାକୁ କୁହାଯାଏ ଦେଖାଦେଖି ପ୍ରେମ। ସବୁ ଯୁବକ ଉଚ୍ଛନ୍ନ ବୟସ ତେଜ ରକ୍ତ, ସିଏ ତାକୁ ଦେଖିଲେ ସମ୍ଭାଳି ପାରୁନି, ଇଏ ତାକୁ ଦେଖିଲେ ସମ୍ଭାଳି ପାରୁନା, ସେମିତି ଗୋଟେ ଆନନ୍ଦ ଉଲ୍ଲାସରେ ପିଲାମାନେ ଗୋଟେ ଉତ୍ସାହ ଦେଇଛନ୍ତି, ସେମିତି ସିରିୟସ୍ ନୁହଁ, ଏ ବିଶେଷ କିଛି ସେମିତି ନୁହଁ, ମୁଁ ଯାହା ଶୁଣିଛି କାଲି ଟିକେ ଖୁପୁରା ଖୁପୁରୀ ଏ କାମକୁ। ଆଜ୍ଞା, ହଁ, ଆମର ନେକ୍ସଟ ଟପିକ୍ ହେଉଛି ଖୋଲାଖୋଲି ପ୍ରେମ। ଆପଣ ଖୋଲାଖୋଲି ପ୍ରେମ କେଉଁଠି କରିପାରିବେ? ନା ଖୋଲାଖୋଲି ପ୍ରେମ ବାର୍ଥଡେ ପାର୍ଟିରେ କରିପାରିବେ, ମ୍ୟାରେଜ୍ ଫଙ୍କସନ୍ରେ କରିପାରିବେ, ଆଉ ରିସେପ୍ସନ୍ ପାର୍ଟିରେ ମଧ୍ୟ କରିପାରିବେ ଖୋଲାଖୋଲି ପ୍ରେମ, କାହିଁକିନା ସେଠି ଆପଣଙ୍କୁ କେହି କହିବା ପାଇଁ ନଥାନ୍ତି, ଆପଣଙ୍କ ଇଚ୍ଛାରେ ଗଲେ ଆଉ ଆପଣଙ୍କ ଇଚ୍ଛାରେ କହିବେ ଆଉ ଆପଣଙ୍କ ଇଚ୍ଛାରେ ଆସିବେ, କାହିଁକିନା ସେଠି ଆପଣଙ୍କୁ କେହି ଚିହ୍ନନ୍ତିନି କେହି ଜାଣନ୍ତିନି, କାହିଁକିନା ଆପଣଙ୍କୁ କେହି ପଚାରିବା ଉଦ୍ଦେଶ୍ୟରେ ହିଁ ନଥାନ୍ତି, ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଥାନ୍ତି, ସେଥିପାଇଁ ସେଇ ଜାଗା ହେଉଛି ବେଟର, ସେଠି ହେଉଛି ଖୋଲାଖୋଲି ପ୍ରେମ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଏମିତି ନୂଆ କମେଡ଼ି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର।